जगन्नाथ साଙ୍ଗମାନେ ମୁଁ ମୋର ବୁଲେଇ ଧରି ଚାଲିଲି ମୋର ଗନ୍ତବ୍ୟ ପଥରେ। ମୋର ଦୁଇ ସଙ୍ଗିନୀ ବି ଆସି ସେଠାରେ ପହଞ୍ଚିଯାଇଥିଲେ। ଗୁପଚୁପ ଦେଖିଲେ ଆପଣମାନେ କଣ ହେଇଥିବେ ତ ପୁରା ଜାଣିଥିବେ। ତାପରେ ସଙ୍ଗେ ସଙ୍ଗେ ଯାଇ ଠୁଙ୍ଗା ଧରି ଗୁପଚୁପ ଖଟା ପାଣି ଟେଷ୍ଟ କରିଦେଲୁ। ତାପରେ 3 ଜଣ ମିଶିକି ଗୁପଚୁପ ଖାଇ ଦେଇଥିଲୁ। ଗୁପଚୁପ ଖାଇସାରିଲା ପରେ ବର୍ଷା କହିଲା ଗୁପଚୁପ ନୁହଁ ତ ପୁରା ଅମୃତ ପରି ଲାଗୁଛି। ଆମର ଗୁପଚୁପ ଖିଆ ସରିଯାଇଥିଲା। ତାପରେ ପହଞ୍ଚି ଯାଇଥିଲୁ ଜଗମୁଣ୍ଡ ପାଖରେ ଥିବା ଶାନ୍ତି ଗାର୍ମେଣ୍ଟସ ମାନେ ମୋର ଟିକିଲି ଭାଇଙ୍କ ଦୋକାନରେ। ଗେଲା ତ ପୁରା ସ୍ପଞ୍ଜ ପୁରା ଷ୍ଟନ୍ ମାରି ଏନ୍ଜୟ କରିଥିଲା। ତାପରେ ବର୍ଷା କହିଲା କି ଯେ ମୁଁ ଆଜି ଦୋକାନଟାକୁ ହିଁ ନେଇଯିବି। ଦୋକାନରେ ଥିବା ବରା ସାଲୁଆ ଦେଖି ମୁଁ କହିଲି ଏଇଟା ତତେ ଗିଫ୍ଟ କରିବି। ତାପରେ ଆସି ପହଞ୍ଚି ଯାଇଥିଲେ ଟିକିଲି ଭାଇ ମାନେ ଦୋକାନରେ ମାଲିକ। ସେଇ ସମୟରେ ମୋର ସଙ୍ଗିନୀ ମାନେ ଫଟୋ ଉଠେଇବାରେ ପୁରା ବ୍ୟସ୍ତ ଥିଲେ। ମୁଁ ବି ତାଙ୍କ ସହିତ ଦିଟା ଫଟୋ ଉଠେଇ ଦେଇଥିଲି। ତାପରେ ପହଞ୍ଚିଥିଲି ମୁଁ ମୋର ଘରକୁ ଲେଟ୍ ହେଇଯାଇଥିବାରୁ ଆମର ଲକ୍ଷ୍ମୀ ପୂଜା ଭସାଣି ସରିଯାଇଥିଲା। ମନ ଟିକେ ଦୁଃଖ ହେଇଯାଇଥିଲା। ସଙ୍ଗେ ସଙ୍ଗେ ଘରୁ ଆସି ବୋଉ କହିଲା କି ଯେ ପନିର ଟିକେ ରୋଷେଇ କରିଦେଲୁ। ସଙ୍ଗେ ସଙ୍ଗେ ମୋ ମନ ପୁରା ଖୁସି ହେଇଗଲା କାରଣ ପନିର ମୋର ଫେଭରାଇଟ୍ ଥିଲା। ତାପରେ 2ଟା ରୁଟି ବନେଇଦେଲି। ପନିର ଆଉ ରୁଟିକି ପୁରା ଭଲ ଭାବରେ ଖାଇ ଦେଇକି ଶୋଇବାକୁ ବାହାରି ପଡ଼ିଲେ। ଗୁଡ୍ ନାଇଟ୍ ସାଙ୍ଗମାନେ, ଜୟ ଜଗନ୍ନାଥ।